ସାଙ୍ଗମାନେ ଆଜି ରାଜଯୋଗ ସିରିଏଲରେ ଦେଖନ୍ତୁ, ସିଦ୍ ଦିଆ ପାଦ ଧରି କୁହେ, ଦିଆ ଭାଉଜ ମୋତେ ପ୍ଲିଜ୍ କ୍ଷମା କରିଦିଅ ପ୍ଲିଜ୍। ଦିଆ କୁହେ, ଆରେ ଆରେ ଇଏ କ'ଣ କରୁଛ? ସିଦ୍ କୁହେ, ଦିଆ ଭାଉଜ ମୁଁ ବହୁତ ପାପ କରିଛି, ମୋତେ ସେ ସବୁର ଶାସ୍ତି ମିଳିବା ଉଚିତ। ତମେ ଯାହା ଶାସ୍ତି ଦେବ ପ୍ଲିଜ୍ ମୋତେ ଦିଅ, ହେଲେ ମୋ ସ୍ତ୍ରୀ ଆଉ ଛୁଆଠୁ ଅଲଗା କରନି ଭାଉଜ ପ୍ଲିଜ୍। ଦିଆ କୁହେ, ତୁ ସେ ଛୁଆର ବାପା, ବାସ୍ ସେଇଟା ହିଁ ସେ ଛୁଆର ଦୁର୍ଭାଗ୍ୟ, ଆଉ ତୋର ଦୁର୍ଭାଗ୍ୟର ଫଳ ତୋତେ ନିଶ୍ଚିନ୍ତ ମିଳିବ। ସିଦ୍ କୁହେ, ଭାଉଜ ତମେ ପ୍ରତିଦିନ ମାର ପିଟ, ପ୍ରତିଦିନ ମୋତେ ବେଜିତ୍ କର, ହେଲେ ମୋ ଛୁଆଠୁ ମୋତେ ଅଲଗା କରନି ପ୍ଲିଜ୍। ମୁଁ ଚାହିଁଥିଲେ ଫେରାର ହେଇଯାଇଥାନ୍ତି, ହେଲେ ମୋ ଛୁଆ କଥା ଶୁଣି ଅଟକି ଗଲି। ମୋର ସବୁ ଭୁଲ ମୋ ସାମ୍ନାକୁ ଆସିଗଲା। ରିୟାଙ୍କ ଖୁସି ପାଇଁ ହଉ ପଛେ ତମେ ପ୍ଲିଜ୍ ଏ ରେକର୍ଡ଼କୁ ନଷ୍ଟ କରିଦିଅ। ମୁଁ ମୋ ସ୍ୱାମୀ ଆଉ ପିତା ଧର୍ମ ପାଳନ କରିବାକୁ ଚାହେଁ। ମୁଁ ସେ ଦାୟିତ୍ୱର ବୋଝ ଉଠେଇବି, ହେଲେ ମୋ ଛୁଆ ମୋ ମୁହଁ ନ ଦେଖିଲେ ବଞ୍ଚି ଥାଉ ଥାଉ ମରିଯିବି ଭାଉଜ। ତାପରେ ଦିଆ ନିଜ ମୋବାଇଲକୁ କାଢ଼େ ଆଉ ସିଦ୍କୁ ଦେଇଦିଏ, ଆଉ ସିଦ୍ ସେଇ ମୋବାଇଲକୁ ନେଇ ପାଣି ଗ୍ଲାସରେ ପକାଇ ଦିଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।